ଅଶ୍ୱିନ ମାସର ଏକ ମନୋରମ ଗୋଧୂଳି ବେଳାରେ ଦୂର ଆକାଶରୁ କିଛି ଗୋଟେ ଆସୁଥିଲା ଉଡ଼ି ଉଡ଼ି। ଧୀରେ ଧୀରେ ପାଖକୁ ଆସିଲା ପରେ ଜଣାଗଲା, ତାହା ଏକ ରାକ୍ଷସ। ରାକ୍ଷସର ଗର୍ଜନ ଆଉ ସନ୍ଧ୍ୟା ସମୟର ପ୍ରକୃତିର ମୂର୍ଚ୍ଛନା ସୃଷ୍ଟି କରୁଥିଲା ଅଦ୍ଭୁତ ଏକ ଶିହରଣ। ଅଚାନକ ରାକ୍ଷସଟି ମନ୍ଦିର ମାଳିନୀ ସହରର ଏକ ନିର୍ଜନ ଉପତ୍ୟକାରେ ଅବତରଣ କରିବାର ପ୍ରୟାସ କଲା। ସେତେବେଳକୁ ତୁମରି ଭଳି କିଛି ଛୋଟ ଛୋଟ ପିଲା ଖେଳାଖେଳି ସାରି ଘରକୁ ଫେରିବା ଆରମ୍ଭ କରିଥିଲେ। ଦେଖିଲେ, ଆକାଶରୁ ଖସୁଛି ଏକ ଦାନବ, ହଠାତ୍ ଯାହାର ଦେହରୁ ବାହାରି ପଡ଼ିଛି ଦୁଇଟି ବଡ଼ ବଡ଼ ଡେଣା। ଭୟରେ ଦୌଡ଼ିଲେ ପିଲେ। ରାକ୍ଷସ ସେତେବେଳକୁ ମାଟିରେ ପାଦ ରଖି ପିଲାଙ୍କୁ ଧରିବାର ଉଦ୍ୟମ କଲା। ହେଲେ ଆଜିକାଲିକା ପିଲା ଅଳିଆରୁ ଗଜା, ତାଙ୍କୁ ଧରିବାକୁ ପଡ଼ିଛି କି ସଜା? ପିଲାମାନେ ଯିଏ ଯୁଆଡ଼େ ଛତ୍ରଭଙ୍ଗ ଦେଇ ପଳାୟନ କଲା ପରେ ସେମାନଙ୍କ ଦିଗରେ ଅନାଇ ରାକ୍ଷସ ବିଡ୍ ବିଡେଇଲା, "ହଉରେ ପିଲେ, ଗଲ ତ ଗଲ, ହେଲେ କଲନି ଭଲ। ତୁମ ମଣିଷମାନେ ଯେମିତି ରାକ୍ଷସ ପାଲଟି ଯାଉଛନ୍ତି, ଆମେ ରାକ୍ଷସମାନେ ଏବେ ସବୁ ମଣିଷ ପାଲଟି ଯାଇଛୁ। ଆମ ରୂପ ଏତେ କଦାକାର ଆଉ ଭୟଙ୍କର ହେଲେ କଣ ହେଲା, ଆମ ମନ ଏବେ ଖୁବ୍ ସୁନ୍ଦର।" ବହୁତ ଦୂରରୁ ଉଡ଼ି ଉଡ଼ି ଆସିଥିବାରୁ ରାକ୍ଷସ କ୍ଳାନ୍ତି ଅନୁଭବ କରୁଥିଲା। ଗୋଟିଏ ଗଛ ମୂଳେ ବସି ଥକ୍କା ମେଣ୍ଟାଉଥିବା ବେଳେ ତିନୋଟି ପିଲା ଗୋଟିଏ କାନ୍ଥ ଆଡୁଆଳରେ ଥାଇ ରାକ୍ଷସ ବିଷୟରେ ଫୁସୁରୁ ଫାସା ହେଉଥିଲେ। ଏହି ସମୟରେ ରାକ୍ଷସର ନିଦ ଭାଙ୍ଗିଗଲା। ପିଲାମାନେ ଭୟରେ ଚାଲିଯିବାକୁ ଉଦ୍ୟମ କଲାକ୍ଷଣି ରାକ୍ଷସ କହିଲା, "ପିଲାମାନେ, ମୋତେ ଭୟ କର ନାହିଁ। ମୁଁ ତୁମର କିଛି କ୍ଷତି କରିବି ନାହିଁ। ମୁଁ ଆସିଛି ପୃଥିବୀ ବୁଲିବାକୁ। ଆଗରୁ ଆମମାନଙ୍କର ରାକ୍ଷସ ଜାତି ଉପରେ ମଣିଷମାନଙ୍କର ଥିବା ଧାରଣାକୁ ବଦଳାଇବା ପାଇଁ। ମୋତେ ଜଣେ ବନ୍ଧୁ ଭାବରେ ଗ୍ରହଣ କର ଓ ମୋତେ ପୃଥିବୀ ବୁଲାଇ ଦେଖାଅ।" ରାକ୍ଷସର କଥା ପିଲାମାନଙ୍କୁ ଭଲ ଲାଗିଲା। ସେମାନେ ଅନୁଭବ କଲେ ଯେ ରାକ୍ଷସ ମିଛ କହୁନାହିଁ। ତାକୁ ପଛେ ପଛେ ଆସିବାକୁ କହି ପିଲାମାନେ ଆଗେ ଆଗେ ଚାଲିଲେ। ଏମିତି ଯାଉ ଯାଉ ଗାଁ ଭିତର ଦେଇ ଗଲାବେଳେ ଗାଁ ଲୋକ ସବୁ ଆଗ୍ରହ ଓ ଭୟରେ ଏମାନଙ୍କୁ ଦେଖିବାକୁ ଲାଗିଲେ। ପିଲାମାନେ କହିଲେ, "ଭୟ କର ନାହିଁ, ଇଏ ଆମ ସାଙ୍ଗ।" ଏହି ସମୟରେ ସେମାନେ ଦେଖିଲେ ଗୋଟେ ମୋଟର ସାଇକେଲ ଥୁଆ ହେଇଛି। ପିଲାଏ ପଚାରିଲେ, "ଅଙ୍କଲ, ତମେ ବାଇକ୍ ଚଲେଇ ପାରିବ?" ରାକ୍ଷସ କହିଲା, "ଚେଷ୍ଟା କରିବି।" ସେ କିନ୍ତୁ ଚଲାଇ ନ ପାରି ପାଦରେ ଢେରାଇ ଦେ ଦେ ମୋଟର ସାଇକେଲ ଚଲେଇ ଚଲେଇ ଆଗକୁ ଚାଲିଲା। କିଛି ବାଟ ଗଲା ପରେ ନଈଟିଏ ପଡ଼ିଲା। କେମିତି ପାରିହେବେ ଭାବୁ ଭାବୁ ରାକ୍ଷସ କହିଲା, "ଆସ, ମୋ ପାଖକୁ ଆସ। ସମସ୍ତେ ମୋ ପାଖକୁ ଆସି ମୋଟର ସାଇକେଲକୁ ଜାବୁଡ଼ି ଧର।" ପିଲାମାନେ ତାହା କରିବାରୁ ମୋଟର ସାଇକେଲ ସହ ରାକ୍ଷସ ମାରିଲା ଗୋଟିଏ ଡିଆ ଯେ ସମସ୍ତେ ଯାଇ ନଈ ସେ ପାଖରେ। ତାପରେ ସମସ୍ତଙ୍କୁ ନେଇ ରାକ୍ଷସ ଚାଲିଲା। ଏଇ ଭିଡିଓ ଏତିକି। ପିଲାମାନେ ଆଉ ରାକ୍ଷସ ୟା ପରେ କୁଆଡ଼େ ଗଲେ, କଣ କଲେ, ଜାଣିବା ପାଇଁ ଅପେକ୍ଷା କରନ୍ତୁ ଦେଖିବା ପାଇଁ ନେକ୍ସଟ ଏପିସୋଡ। ଯଦି ସବସ୍କ୍ରାଇବ ନ କରିଛନ୍ତି, ତୁରନ୍ତ କରିଦିଅନ୍ତୁ। ନମସ୍କାର।